କୁହନ୍ତି ପ୍ରେମର ଆରମ୍ଭ ଆଖିରୁ ହୋଇଥାଏ। ବିଶ୍ୱାସ କର, ପ୍ରେମର ମୂଲ୍ୟ ଆଖିକୁ ବି ଦେବାକୁ ପଡ଼ିଥାଏ। ଲୁହର ପ୍ରାୟତଃ ଏଥିପାଇଁ କୌଣସି ରଙ୍ଗ ନଥାଏ, କାହିଁକିନା ଯେବେ ସେ ଆସେ କେହି ସାଥ ଦେଇ ନଥାଏ। ଦୁଃଖ ତ କେବଳ ସେ ହିଁ ଦେଇଥାଏ ଯାହାକୁ ହକ୍ ଦିଆଯାଇଥାଏ। ନହେଲେ ଅଜଣା ଲୋକ ତ ଧକ୍କା ଲାଗିଲା ପରେ ବି କ୍ଷମା ମାଗି ନେଇଥାନ୍ତି। ଚାହିଁଥିଲେ ସବୁ ଜିନିଷ ନିଜର ହୋଇନଥାଏ, ସବୁ ହସ ଖୁସି ଦେଇନଥାଏ। ଇଚ୍ଛା ତ ବହୁତ, କିନ୍ତୁ କେବେ ସମୟ ତ କେବେ ଭାଗ୍ୟ ଭଲ ହୋଇନଥାଏ। ଯେଉଁ ମଣିଷ ଜୀବନରେ ନିଜଠାରୁ ଅଧିକ ଅନ୍ୟକୁ ଗୁରୁତ୍ୱ ଦିଏ, ପ୍ରାୟତଃ ତାକୁ ଗୁରୁତ୍ୱ ଦେବା ବାଲା କେହି ନଥାନ୍ତି। ସକାଳ ହେବା ପର୍ଯ୍ୟନ୍ତ ଫୁଲକୁ ବି ଜଣା ନଥାଏ ସେ ମନ୍ଦିରକୁ ଯିବ ନା ସମାଧିକୁ ଯିବ। ଏଥିପାଇଁ ଜୀବନ ଯେମିତି ବି ହେଉ ତାକୁ ହସି ଖେଳି ଜୀଇଁବା ଦରକାର। ଅପେକ୍ଷା ତାକୁ ହିଁ କରିବା ଦରକାର ଯେ ତୁମର ପ୍ରତି ମୁହୂର୍ତ୍ତ ଗୁଡ଼ିକର ମୂଲ୍ୟ ବୁଝିପାରେ। ଯାହା ହାସଲ ହୋଇପାରିନଥାଏ କେବଳ ସେ ହିଁ ସ୍ମୃତି ହୋଇ ରହିଯାଏ। ବାକି ତ ଏ ଜୀବନ ବହୁତ କିଛି ଦେଇଥାଏ। ସମ୍ପର୍କର ରଶି ସେତେବେଳେ କମଜୋର ହୋଇଯାଏ ଯେବେ ମଣିଷ ଭୁଲରେ ଜନ୍ମ ହୋଇଥିବା ପ୍ରଶ୍ନର ଉତ୍ତର ନିଜେ ବନେଇ ନିଏ। ବିତି ଯାଇଥିବା କାଲିକୁ କ'ଣ ଅଭିଯୋଗ କରିବି? ଦୁଃଖ ତ ଏଥିପାଇଁ ଲାଗେ, ଭୁଲ ଲୋକଙ୍କ ସହିତ ନିଜର ବହୁତ ସମୟ ବର୍ବାଦ କରିଛି। କେବେ କେବେ କାହା ସହିତ ସମ୍ପର୍କ ଏତେ ନିବିଡ଼ ହୋଇଯାଏ ଯେ ଯଦି ତା ସହିତ କଥା ନ ହୁଏ ତ ଦିନ କ'ଣ ଏ ଜୀବନ ବି ଭଲ ଲାଗିନଥାଏ।